ହ୍ୟାଲୋ ସାଙ୍ଗମାନେ, ଆଜି ବନେଇବା ଚିଲି ଚିକେନ। ସେଥିପାଇଁ ମୁଁ 750 ଚିକେନ ନେଇଯାଇଛି, ଛୋଟ ଛୋଟ କରି କାଟିଦେଇଛି, ଆଉ କ୍ୟାପ୍ସିକମ୍ କାଟିକି ନେଇଛି, ପିଆଜ କାଟିକି ନେଇଛି, ଆଉ ଗୋଟେ ଅଣ୍ଡା ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି 4 ଚାମଚ, 2 ଚାମଚ ମଇଦା ନେଇଛି, ଏଇଟା ଟମାଟୋ ସସ୍ ନେଇଛି, ଆଉ ରେଡ଼୍ ଚିଲି ସସ୍ ନେଇଛି, ଆଉ ସୋୟା ସସ୍ ନେଇଛି, ଆଉ ଚିଲି ସସ୍, ଗ୍ରୀନ୍ ଚିଲି ସସ୍ ନେଇଛି, କଟା ରସୁଣ ନେଇଛି, କଟା କଞ୍ଚା ଲଙ୍କା ନେଇଛି, କଟା ଅଦା ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଆଉ ଭିନେଗାର ନେଇଛି। ଏବେ ଚିକେନକୁ ମ୍ୟାରିନେଟ୍ କରିବା। ବର୍ତ୍ତମାନ ଚିକେନରେ ଦେବା ଲୁଣ, ଦେବା ସ୍ୱାଦ ଅନୁସାରେ ଲୁଣ ଦେବେ। ଗୋଲମରିଚ ପାଉଡ଼ର ଟିକେ ଦେବା, ଅଦା ରସୁଣର ପେଷ୍ଟ ଟିକେ ଦେବା, ଆଉ କର୍ଣ୍ଣଫ୍ଲୋର୍ ପକେଇଦେବା, 3 ଚାମଚ କର୍ଣ୍ଣଫ୍ଲୋର୍ ପକେଇଦେବା, ମଇଦା 2 ଚାମଚ ଖଣ୍ଡେ ପକେଇଦେବା, ଆଉ ଅଣ୍ଡା ଗୋଟେ ଭାଙ୍ଗିକି ପକେଇଦେବା। ଅଣ୍ଡା ଚାହିଁଲେ ଦେବେ, ନ ଚାହିଁଲେ ବି ସ୍କିପ୍ କରିପାରିବେ। ଗୁଣ୍ଡ ଲଙ୍କା ଦେବା, ରାଗ ଯେମିତି ଖାଇବେ ସେମିତି ଲଙ୍କା ଦେବେ। ବର୍ତ୍ତମାନ ଭଲସେ ଗୋଳେଇ ଦେବା। ବର୍ତ୍ତମାନ 15 ମିନିଟ୍ ପାଇଁ ତାକୁ ରେଷ୍ଟ ଦେବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଚିକେନ୍ ପିସ୍ ଗୁଡ଼ିକ ପକେଇଦେବା। ତେଲକୁ ମିଡ଼ିୟମ୍ ହଟ୍ କରିବେ, ବେଶୀ ଗରମ କରିବେନି, ନହେଲେ ଉପରେ ପୋଡ଼ିଯିବ, ଭିତରେ ସିଝିବନି। ଏମିତି ଓଲଟେଇ ଦେବେ, ଗୋଟେ ପାରି ହେଇଗଲେ ଆଉ ଗୋଟେ ପାରି ଓଲଟେଇ ଦେବେ। ଚିକେନ ଗୁଡ଼ିକ ହେଇଗଲାଣି, ଏବେ କାଢ଼ିଦେବା। ପୁଣି ଆଉ ଥରେ ପକେଇଦେବା। ଏମିତି ସବୁ ଚିକେନକୁ ପକେଇଦେବା। ଛୋଟ ଛୋଟ କାଟିଲେ କ'ଣ ହେବ ନା, ଜଲ୍ଦି ସିଝିଯିବ। ଚିଲି ଚିକେନ ଯେତେବେଳେ ବନଉଛନ୍ତି ଛୋଟ ପିସ୍ କରିକି ଛାଣିବେ। ଏଇଗୁଡ଼ା ବି ହେଇଗଲାଣି, ଏଇଗୁଡ଼ା କାଢ଼ିଦେବା। ବର୍ତ୍ତମାନ
ଦେଖନ୍ତୁ ସାଙ୍ଗମାନେ ମୁଁ ସବୁତକ ଚିକେନ୍ ଛାଣି ନେଇଛି। ଏବେ କରେଇର ତେଲ ଟିକେ କମ୍ କରିଦେବା। ବର୍ତ୍ତମାନ ତେଲ ମୁଁ କମ୍ କରିଦେଇଛି। ରସୁଣ ପକେଇଦେବା ଆଉ କଞ୍ଚା ଲଙ୍କା ପକେଇଦେବା ଆଉ ଅଦା ଛିଞ୍ଚା ପକେଇଦେବା। ଅଳ୍ପ ସମୟ ଭାଜିବା, ବେଶୀ ଭାଜିବାନି। ତାପରେ କଟା ହେଇଥିବା ପିଆଜ ପକେଇଦେବା। ପିଆଜ ଆଉ କ୍ୟାପ୍ସିକମ୍ ପକେଇଦେବା। ଆଗେ ପିଆଜ ପକେଇଦେବା। କ୍ୟାପ୍ସିକମ୍ ପକେଇଦେବା। ଟିକେ ଲୁଣ ଦେଇଦେବା। ପିଆଜ ଆଉ କ୍ୟାପ୍ସିକମ୍ ନରମ ହେଇଯିବ ଟିକେ। ଏବେ ଭାଜିଦେବା ଟିକେ। ବେଶୀ ସମୟ ପିଆଜ ଆଉ କ୍ୟାପ୍ସିକମ୍କୁ ଭାଜିବେନି। ଅଳ୍ପ ସମୟ ଭାଜିବ ଟିକେ ଖାଲି ନରମ ହେଇଯିବା ପାଇଁ। ପ୍ରଥମେ ପିଆଜ ହେଇଗଲାଣି, ସସ୍ ପକେଇଦେବା। ପ୍ରଥମେ ଟମାଟୋ ସସ୍ ପକେଇବା। 3 ଚାମଚ ଟମାଟୋ ସସ୍ ନେଇଛି ଆଉ ଗ୍ରୀନ୍ ଚିଲି ସସ୍ 2 ଚାମଚ ନେଇଛି ମୁଁ। ରେଡ୍ ଚିଲି ସସ୍ ନେଇଛି 1 ଚାମଚ। ସୋୟା ସସ୍ 1 ଚାମଚ ନେଇଛି ଆଉ ଭିନେଗାର 1 ଚାମଚ ନେଇଛି ଆଉ ଗୋଲମରିଚ ନେଇଛି 1 ଚାମଚ। ବର୍ତ୍ତମାନ ମିକ୍ସ କରିଦେବା। ସାଙ୍ଗମାନେ ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମା ଭୁଲିବେନି। ତାପରେ ମୁଁ କର୍ଣ୍ଣଫ୍ଲାୱାର କିଛି ନେଇଛି। କର୍ଣ୍ଣଫ୍ଲାୱାର ଟିକେ ପାଣିରେ କର୍ଣ୍ଣଫ୍ଲାୱାର 1 ଚାମଚ ଗୋଳେଇକି ତାପରେ ଦେଇଦେବା। ଯଦି ଆପଣ ଶୁଖିଲା କରିବାକୁ ଚାହୁଁଛନ୍ତି ତାହେଲେ କର୍ଣ୍ଣଫ୍ଲାୱାର ଆଉ ପାଣିର ମାତ୍ରା ଟିକେ କମେଇକି ଦେବେ ଶୁଖିଲା ଶୁଖିଲା ହେବ। ଆଉ ଯଦି ଟିକେ ଗ୍ରେଭି ଚାହୁଁଛନ୍ତି ତାହେଲେ ଟିକେ ବେଶୀ ପାଣି ଦେଇକି ଘୋଳ ପ୍ରସ୍ତୁତ କରିବେ ଏବଂ ଦେଇଦେବେ। ମୁଁ ରାଗ କରିବା ପାଇଁ ଟିକେ ଚିଲି ଫ୍ଲେକ୍ସ ପକେଇବି। ଗୋଟେ ଚାମଚ ହାତ ତିଆରି ଲଙ୍କା ଗୁଣ୍ଡ ପକାଉଛି ରାଗ ପାଇଁ। ବର୍ତ୍ତମାନ ଚିଲି ଛଣା ହେଇଥିବା ସବୁ ଚିକେନ୍ ଗୁଡ଼ାକ ସବୁ ପକେଇଦେବା। ଏମିତି ଗୋଳେଇଦେବେ। ଭଲ ଭାବରେ ଗୋଳେଇଦେବେ। ତାପରେ ଆମର ବନିଗଲା ଚିଲି ଚିକେନ୍। ବେଶୀ ସମୟ ଭାଜିବେନି, ସେ ଟାଣ ହେଇଯିବ। ଅଳ୍ପ ସମୟ ଭାଜିବେ ପ୍ଲସ୍ କୋଟିଂ ହେବା ପାଇଁ। ସସ୍ ଗୁଡ଼ିକ ଚିକେନ୍ ଉପରେ କୋଟିଂ ହେବ ଯେପରି। ଆପଣ ଚାହିଁଲେ କଲର୍ ୟୁଜ୍ କରିପାରିବେ, ମୁଁ କଲର୍ ୟୁଜ୍ କରିନି। ପ୍ରସ୍ତୁତ ହେଇଗଲା ଚିଲି ଚିକେନ୍। ଖୁଆନ୍ତୁ, ସମସ୍ତେ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଏବେ ଧନିଆ ପତ୍ର ପକେଇଦେବା ଆଉ ଓହ୍ଲେଇଦେବା। ରେଡ଼ି ହେଇଗଲା ଆମର ଚିଲି ଚିକେନ୍।